ଆପଣ ଦେଖୁଛନ୍ତି ଆମ୍ ଟିଭି। ଖବର ସମୟ। କଳାହାଣ୍ଡି ଜିଲ୍ଲା ମୋରାମପୁର ବ୍ଲକ ବମକ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି କଳାହାଣ୍ଡି ଉତ୍ସବ ଘୁମୁରା 2019। ଆଜି ସକାଳ 9ଟାରେ ବମକ ଗ୍ରାମ ପଞ୍ଚାୟତର ସରପଞ୍ଚ, ପିଇଓ, ଜିଆରଏସ୍, ୱାର୍ଡ ସଭ୍ୟ ସଭ୍ୟା, ଏସିଏମ୍, ସମସ୍ତ ପଞ୍ଚାୟତ କର୍ମଚାରୀ, ପଞ୍ଚାୟତ ଅଧୀନସ୍ଥ ସମସ୍ତ ଅଙ୍ଗନୱାଡ଼ି କର୍ମୀ, ଆଶାକର୍ମୀ, ସ୍ୱୟଂସହାୟକ ଗୋଷ୍ଠୀ ମହିଳା, ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟତ୍ରୀ, ଛାତ୍ରଛାତ୍ରୀ, ଅବସରପ୍ରାପ୍ତ ଶିକ୍ଷକ ସକ୍ରି ମାଝୀ, କଂଗ୍ରେସ ଓବିସି ସେଲ୍ ଆବାହକ ରୋମାଞ୍ଚଳ ସାହୁ, ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ପ୍ରଥମେ ବମକ ଗାଁ ଧରଣୀପୀଠରୁ ମଶାଲ ଯାତ୍ରା ଆରମ୍ଭ କରି ଗାଁ ପରିକ୍ରମା କରିବା ପରେ ଶେଷରେ ପଞ୍ଚାୟତ କାର୍ଯ୍ୟାଳୟରେ ମଶାଲ ସ୍ଥାପିତ କରାଯାଇ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ଅବସରରେ କଳାହାଣ୍ଡି ଲୋକ ସଂସ୍କୃତି ସହ ଯୋଡ଼ି ହୋଇଥିବା ଦଣ୍ଡ ନୃତ୍ୟ, ସଂକୀର୍ତ୍ତନ, ଗୁଟ୍କା, ଘୁମୁରା, ସମ୍ବଲପୁରୀ ପ୍ରଭୃତି ନୃତ୍ୟ ପରିବେଷଣ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜନ ହୋଇଥିଲା ବକ୍ତୃତା, ଗୀତ, ଚିତ୍ରାଙ୍କନ ରଚନା, ସାଧାରଣ ଜ୍ଞାନ ପ୍ରତିଯୋଗିତା ଓ ଜନସାଧାରଣଙ୍କୁ ନେଇ ଆୟୋଜିତ ହୋଇଥିଲା ଝୋଟି, ମୁରୁଜ, ସଙ୍ଗୀତ, ହୁଳହୁଳି ଆଦି ପ୍ରତିଯୋଗିତା। ପରିଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀ ତଥା ବ୍ୟକ୍ତିବିଶେଷଙ୍କୁ ମରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ରୁମାନା ଯାତ୍ରୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିକାଶ ପାତ୍ରଙ୍କ ଦ୍ୱାରା ସମ୍ମାନିତ କରାଯାଇ ସଭା ଶେଷ କରାଯାଇଥିଲା। ମରାମପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଆମ୍ ଟିଭି। ଖବର ସମୟ।